Dia putih gitu ampun ya. Tidak boleh dia putih lagi dia. Nangis juga. Rapu. नहीं आवा तो देती मैं खाते लाल सम्माननीय पूज्य अतिथि सम्मानित अतिथिवृन्द विद्यालय परिचालना कमिटी आलुमिनी सदस्य सदस्यवृन्द गण्य इन्हीं बेस्टी पर है ini besti dan lagi mau yang dia sini besti वर्तमान सर्वप्रथमे धन्यवाद देवी आम यही सभार मुख्य अतिथि यही सभार मुख्य अतिथि शिक्षा विभाग शिक्षा विभाग को संचालित कर सुवर्णपुर जिलार शिक्षा विभाग अति सुंदर भाव सुचारू संपादन करुवा श्रीमती मीनाराणी मंगल आम अंचल घोषित हुई आम कार्यक्रम उपदेश प्रेरणारे आम समस्ते अति सुंदर भाव आम पिला अनेक गुड़े उपदेश जहाँ निश्चित भाव उन्नति पथी आगे से कहते टाइम इज समय तेणु आज जहाँ करी काली जहाँ करी आज जहाँ करी आज जहाँ करी क्षणिक जीवन क्षणिके शरीर पढ़ा कर प्रकृति मैडम जहाँ कहते आम समय को बहुत भल भाव बुझी समय को ठीक भाव आ गोटे सुंदर पद कहते पिता माता ठारू बड़ देवता के सरग राइजे नहीं तांकरी आदेश साहा एकादशा विपद बहुत सुंदर पद प्रकृति बापा माँ देखते चलती ସେମାନଙ୍କର ଆଶୀର୍ବାଦ ବିନା ଆମେ ଗୋଟେ ପାଦ ମଧ୍ୟ ଆଗକୁ ଯାଇପାରିବା ତ ଯାହା ସବୁ ସେ କହିଗଲେ ଆମ ପିଲାମାନେ ତାଙ୍କୁ ଆଗେଇ ନେବେ ଦେବାଦେବୀ ଆମର ସମ୍ମାନ
କର୍ମରେ ଲିପ୍ତ ହୋଇ ରହୁଥିବା ବରିଷ୍ଠ ଓଡ଼ିଆ ଅଧ୍ୟାପକ ବୀର ମହାରାଜ କଲେଜର ସାଢ଼େ ଏଗାର ଓଡ଼ିଆ ଏବଂ ସାଢ଼େ ଏଗାର ସମ୍ବଲପୁରୀ ଭାଷାର ସେଥର ସେ ଆସିଥିଲେ ନଣ୍ଡାକୁ ବଢ଼ି ସୃଜନୀ କାର୍ଯ୍ୟକ୍ରମର ସାର୍ ଆଜି ଆମ ସମସ୍ତଙ୍କର ଅନୁରୋଧକୁ ରକ୍ଷା କରି ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ପ୍ରଦାନ କରୁଥିବାରୁ ଆମ ବିଦ୍ୟାଳୟ ଏବଂ ଆମେ ସମସ୍ତେ ଆପଣଙ୍କର ଏଇ ତେଜସ୍ୱିନୀ ଭାଷଣ ତିରୁକୁଟି ରାସ ଆମର ବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଗୁରୁ ହତ୍ୟା କିମ୍ ନ ପ୍ରକୃତି ତାର ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯାହା କହିଗଲେ ଯେ ଗୁରୁ ଆଉ ଶିଷ୍ୟ କେମିତି ହେବା ଉଚିତ ଆମ ସମସ୍ତଙ୍କ ହୃଦୟକୁ ହେଉଛି କି ନି ଭିଡ଼ିଓ ଏବଂ ସେ ଫେର ଗୋଟେ ହେଲା ଦେଇଛନ୍ତି ସବୁବେଳେ ଆମ ହୃଦୟରେ କେନ୍ତା ଉଠିଲା ନା ସହୃଦୟ ଧନ୍ୟବାଦ ତାପରେ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ପ୍ରଥମ ଶିକ୍ଷକ ବାସୁଦେବ ସାର୍ ଆମ ବିଦ୍ୟାଳୟ ପାଇଁ ଗୋଟେ ଅପୂର୍ବ ସୁଯୋଗ ରହିଛି ଯାହା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଆମ ବିଦ୍ୟାଳୟରେ ଯେଉଁ ପ୍ରଧାନ ଶିକ୍ଷକ ମାନେ ସମସ୍ତେ ଅଛନ୍ତି ପ୍ରଥମରେ ବାସୁଦେବ ପୂଜାରୀ ସାର୍ ଦ୍ୱିତୀୟରେ ନବକୃଷ୍ଣ ମହାନ୍ତ ସାର୍ ତୃତୀୟରେ ଦୀନବନ୍ଧୁ ଶ୍ୟାମସୁନ୍ଦର ମୁରଳୀଧର କପିଳେଶ୍ୱର ପ୍ରହ୍ଲାଦ ସତ୍ୟନାରାୟଣ ଶିକ୍ଷକ ସେଇ ନାମରୁ ଜଣାପଡ଼ୁଛି ଉଚ୍ଚ ବିଦ୍ୟାଳୟ ପ୍ରତି ନିଶ୍ଚିତ ଭାବରେ ଶିକ୍ଷକମାନେ ସବୁବେଳେ ଆମ ବିଦ୍ୟାଳୟକୁ ଏବଂ ଆମ ବିଦ୍ୟାଳୟର କେତେ କେତେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱ ଦରବାରରେ ତ ସେଇ କୃଷ୍ଣଙ୍କର ସଖା ସଦୃଶ ଥିବା ବ୍ୟକ୍ତି ବାସୁଦେବ ସାର୍ ଆମ ବିଦ୍ୟାଳୟରେ ଆମ ଗହଣରେ ଉପସ୍ଥିତ ହୋଇ ଆମକୁ ବହୁ ମୂଲ୍ୟବାନ କଥା ଗୁଡ଼ିକ ସବୁ କହିବେ ଯାହା ସମସ୍ତଙ୍କୁ ଆମ ବିଦ୍ୟାର୍ଥୀମାନଙ୍କୁ ବହୁ ଆଗକୁ ଯିବା ଏଥିରେ ଯେ କର୍ମ ପଛରେ ଆମେ ସବୁବେଳେ ଆଗେ କର୍ମ ଆମେ କର୍ତ୍ତବ୍ୟନିଷ୍ଠ ହୋଇ ଜୀବନଯାପନ କରି ଆମ ଭବିଷ୍ୟତ ବହୁତ ମଙ୍ଗଳମୟ ତେଣୁ ସାର୍ଙ୍କୁ ଆମ ବିଦ୍ୟାଳୟ ତରଫରୁ ଆଜି ଆମେ ସହୃଦୟ ପ୍ରଣାମ କରି ଧନ୍ୟବାଦ ଜ୍ଞାପନ ସହିତ ତାପରେ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ମୁରଳୀ ଯିଏକି ଯାହାକୁ କି କୃଷ୍ଣ ସଭା କହିଲେ ଅତ୍ୟୁକ୍ତି ହେବ ସାର୍ ମଧ୍ୟ ଆଜି ଆମ ଗହଣରେ ତାଙ୍କର ବହୁମୂଲ୍ୟ ସମୟକୁ ପ୍ରଦାନ କରିଛନ୍ତି ଏବଂ ମଣିଷ ପରି ମଣିଷଟିଏ ହେବା ପାଇଁ ଯେଉଁ ଉପଦେଶ ଦେଇଥିଲେ ପ୍ରକୃତିରେ ତାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯେ ବଜାରରେ ବାଇଗଣ ପଛେ ବିକିବ କିନ୍ତୁ ମଣିଷ ପରି ମଣିଷଟିଏ ହୁଅ ଏହିପରି ଉପଦେଶ ଆମ ତେଣୁ ସାର୍ଙ୍କୁ ଆଜି ଆମ ବିଦ୍ୟାଳୟ ତରଫରୁ ନତମସ୍ତକ ହୋଇ ସାର୍ଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ ତାପରେ ଧନ୍ୟବାଦ ଦେବି ଦିଦି ମହାନ ବ୍ୟକ୍ତିତ୍ୱ ପ୍ରାଣ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି ପୁଣି ସେହି ମହାନ ବ୍ୟକ୍ତିଙ୍କ ଅଦମ୍ୟ ଚେଷ୍ଟା ଦ୍ୱାରା ଏହି ବିଦ୍ୟାଳୟର ପ୍ରତିଟି କଳିକା ପ୍ରସ୍ଫୁଟିତ ହେଉଛି ସେହି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଜଣେ ବିଜ୍ଞ ଆଦର୍ଶ ସ୍ନେହୀ ଛାତ୍ରବତ୍ସଳ
ପରୋପକାରୀ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ସେ ଆଜି ଆମର ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରୁଥିବାରୁ ତାଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଞ୍ଚଳର ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ବହୁ ଉପଦେଶ ପୂର୍ବକ ଆଶୀର୍ବାଚନ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ଅଶେଷ ତାପରେ ମୁଁ ଧନ୍ୟବାଦ ଦେବି ଆମ ଏହି ବିଦ୍ୟାଳୟର ଶିକ୍ଷକ ଛାତ୍ରୀ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯାହା ଅବର୍ଣ୍ଣନୀୟ ଅକଥନୀୟ ଦିନ ରାତି ସେମାନେ ପରିଶ୍ରମ କରିଛନ୍ତି। ଯାହା ସବୁ ଏଠାରେ ଦେଖାଯାଉଛି ଏ ସେଲ୍ଫି ପଏଣ୍ଟଠାରୁ ଆରମ୍ଭ କରି ଏସବୁ ଯାହା ରହିଛି ସବୁ ଆମ ଶିକ୍ଷକମାନଙ୍କର ହାତରେ ତିଆରି। ତେଣୁ ତାଙ୍କର ଯେଉଁ ଚେଷ୍ଟା ଆଗ୍ରହ ତାହା ସବୁ ଯଦି କହିବି ତାହେଲେ ମାନେ ଭାଷାରେ ତେଣୁ ମୁଁ ସମସ୍ତଙ୍କୁ ଏହି ବିଦ୍ୟାଳୟର ଶିକ୍ଷକ ଛାତ୍ରୀମାନଙ୍କୁ ଗୋଟେ କରତାଳି ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଅନୁରୋଧ କରେ। ଭାବରେ ମୁଁ ଧନ୍ୟବାଦ ଦେବି ସେହିମାନଙ୍କୁ ଯେଉଁମାନଙ୍କ ବିନା ଏ କାର୍ଯ୍ୟକ୍ରମ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସେମାନଙ୍କର ଆଗ୍ରହ ଉତ୍ସାହ ଇଚ୍ଛା ମନୋବଳ ଗୀତ ନାଚ ସବୁ ଏ କାର୍ଯ୍ୟକ୍ରମକୁ ମନୋରଞ୍ଜିତ କରେ। ସେଇମାନେ ଆଉ କେହି ନୁହନ୍ତି, ସେମାନେ ହେଲେ ଆମ ଏହି ବିଦ୍ୟାଳୟର ଅତି ଆଦରର ସ୍ନେହର କୁନି କୁନି ପିଲାମାନେ। ତୁମମାନଙ୍କର ଆଗ୍ରହ ଇଚ୍ଛା ଚେଷ୍ଟା ପ୍ରକୃତିରେ ଆମ ଏହି କାର୍ଯ୍ୟକ୍ରମକୁ ବହୁ ସାହାଯ୍ୟ କରୁଛି। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ଆଶୀର୍ବାଦ ରୂପକ ଅଶେଷ ଅଶେଷ ଧନ୍ୟବାଦ। ପରିଶେଷରେ ମୁଁ ଧନ୍ୟବାଦ ଦେବି ସେହି ମାନ୍ୟ ଗଣ୍ୟ ସୁଯୋଗ୍ୟ ବ୍ୟକ୍ତିମାନଙ୍କୁ ଯେଉଁମାନଙ୍କର ନାମ ଛାଡ଼ି ଦେଇଥିବି ସେମାନଙ୍କୁ ସମସ୍ତଙ୍କୁ ଏବଂ ଆମର ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରୁଥିବା ସମସ୍ତ ଦର୍ଶକ ବୃନ୍ଦକୁ ଅଶେଷ ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଏତିକିରେ ମୁଁ ଧନ୍ୟବାଦ ବିରାମ।